ତୁମେ ଜାଣିଛ କି ପୃଥିବୀରେ ଜୀବିତ ଥିବା 5ଟି ବଡ଼ ଜୀବର ନାମ? କେବେ ଦେଖିଛ ଟାଇଟାନିକ୍ ଜାହାଜରୁ ବି ବଡ଼ ମାଛ? ମୁଁ ଆଜି ତୁମକୁ ନେଇଯିବି ଏକ ରୋମାଞ୍ଚକର ପଥରେ ଦେଖିବା ପୃଥିବୀର 5ଟି ବଡ଼ ପ୍ରାଣୀ। ତାହା ପୂର୍ବରୁ ଫେକ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 5. ହ୍ୱାଇଟ୍ ସାର୍କ। ଲମ୍ବା ପ୍ରାୟ 20 ଫୁଟ ବା 6 ମିଟର, ଓଜନ ପ୍ରାୟ 2 ଟନ୍ ବା 2000 କେଜି। ଦେଖିବାକୁ ମିଳେ ଆମେରିକା, ଦକ୍ଷିଣ ଆମେରିକା, ଜାପାନ, ଚିଲି ପ୍ରଭୃତି ଦେଶର ସମୁଦ୍ର ତଟରେ। ଏହି ଜୀବ ମାଂସାଶୀ। ବଡ଼ ବଡ଼ ମାଛ ଯଥା ଡଲଫିନ୍, ଛୋଟ ସାର୍କ, ସାମୁଦ୍ରିକ କଇଁଛ ଆଦି ଖାଇବାକୁ ଭଲ ପାଏ। 4. ହ୍ୱେଲ୍ ସାର୍କ। ମାଛକୁ ରେଡ୍ ଡାଟା ବୁକ୍ରେ ବିଲୁପ୍ତ ହେବା ପ୍ରାୟ ବା ଏଣ୍ଡେଞ୍ଜର୍ସ ଶ୍ରେଣୀରେ ରଖାଯାଇଛି। ଏହି ମାଛର ଲମ୍ବ ପ୍ରାୟ 48 ଫୁଟ 15 ମିଟର, ଓଜନ ପ୍ରାୟ 19 ଟନ୍ ବା 19,000 କେଜି। ଦେଖିବାକୁ ମିଳେ ଉତ୍ତର ଜାପାନ, ଅଷ୍ଟ୍ରେଲିଆ, ଭାରତ, ପାକିସ୍ତାନ, ଆରବ ଭଳି ଦେଶମାନଙ୍କର ସମୁଦ୍ର ତଟରେ ଓ ଆରବ ସାଗରରେ। ଖାଇବା ଅଭ୍ୟାସରେ ଏହି ଜୀବ ଫିଲ୍ଟର ଫିଡର। ହ୍ୱେଲ୍ ସାର୍କ ମାଛ ଅଣ୍ଡା, ପ୍ଲାଙ୍କଟନ୍, ଲାଲ କଙ୍କଡ଼ାର ଲାର୍ଭା ଓ ବେଳେବେଳେ ଛୋଟ ଛୋଟ ମାଛ ମଧ୍ୟ ଖାଇଥାଏ। ଅତ୍ୟଧିକ ଶିକାର ଫଳରେ ଏହି ମାଛର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ସମୟ ଆସିବ ଏହି ମାଛ ପୃଥିବୀରୁ ଲୋପ ପାଇଯିବ। ଜାଏଣ୍ଟ ସ୍କ୍ୱାଡ୍। ଏହା ଏକ ରହସ୍ୟମୟ ଜୀବ। ଲମ୍ବା ପ୍ରାୟ 59 ଫୁଟ ବା 18 ମିଟର, ଓଜନ ପ୍ରାୟ 250 କିଲୋଗ୍ରାମ। ପୃଥିବୀର ସମସ୍ତ ମହାସାଗରରେ ଏହି ଜୀବ ଦେଖିବାକୁ ମିଳେ। ଏହି ଜୀବ ପାଣି ଗଭୀରରେ ରହୁଥିବା ମାଛ ଖାଏ। ଶିକାର କରିବା ପାଇଁ ଗ୍ରନ୍ଥିକେଶ ବା ଟେଣ୍ଟିକିଲର ବ୍ୟବହାର କରିଥାଏ। କୁହାଯାଏ ଏହି ଜୀବକୁ ପ୍ରଥମ ଥର ପାଇଁ 1128 ମସିହାରେ ନରୱେର ରାଜା ସବିୟର ସମୁଦ୍ରରେ ଦେଖିଥିଲେ। ଏହା ଦେଖିବାକୁ ଏତେ ବିଶାଳ ଥିଲା ଯେ ସେ ଭୟଭୀତ ହୋଇଯାଇଥିଲେ। ପରେ ତାହାକୁ କ୍ରାକନ୍ ନାମରେ ନାମିତ କରାଯାଇଥିଲା। କିନ୍ତୁ କିଛି ବର୍ଷ ପରେ ଅର୍ଥାତ୍ ଆଧୁନିକ ଯୁଗରେ ଏହାକୁ ଆମେ ଜାଏଣ୍ଟ ସ୍କ୍ୱାଡ୍ ନାମରେ ଜାଣିଲା। 2. ଫିନ୍ ଭେଲ୍। ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ ଜୀବ। ଲମ୍ବା ପ୍ରାୟ 90 ଫୁଟ ବା 27 ମିଟର, ଓଜନ ପାଖାପାଖି 70 ଟନ୍ ବା 70,000 କିଲୋଗ୍ରାମ। ଏହା ଉତ୍ତର ଗୋଲାର୍ଦ୍ଧର ସମସ୍ତ ସମୁଦ୍ରରେ ଦେଖାଯାଏ। ମେରୁ ପାଖରେ ଥିବା ଜଳରାଶିରେ ଏହା ଦେଖାଯାଏ ନାହିଁ। ଉତ୍ତର ଆଟଲାଣ୍ଟିକ ସାଗର, ମେଡିଟେରିଆନ୍ ସି, ପ୍ରଶାନ୍ତ ମହାସାଗର ଆଦିରେ ଦେଖିବାକୁ ମିଳେ। ଛୋଟ ମାଛ, ସାମୁଦ୍ରିକ ଚିଙ୍ଗୁଡ଼ି ଓ ଅନ୍ୟ ସାମୁଦ୍ରିକ ଜୀବ ଖାଇ ବଞ୍ଚିଥାଏ। ଦିନକୁ ପ୍ରାୟ 2 ଟନ୍ ପର୍ଯ୍ୟନ୍ତ ଖାଦ୍ୟ ଖାଇପାରେ। 90 ବର୍ଷ ପର୍ଯ୍ୟନ୍ତ ଏମାନେ ବଞ୍ଚିଥାନ୍ତି। ଗର୍ଭଧାରଣ ସମୟ 11ରୁ 12 ମାସ ଓ ମାଇ ମାଛ ଗୋଟିଏ ଛୁଆକୁ ଜନ୍ମ ଦିଏ। 1. ବ୍ଲୁ ହ୍ୱେଲ୍। ଏହା ପୃଥିବୀର ବୃହତ୍ତମ ଜୀବ। ଏହି ମାଛ ରେଡ୍ ଡାଟା ବୁକ୍ରେ ବିଲୁପ୍ତ ହେବା ପ୍ରାୟ ବା ଏଣ୍ଡେଞ୍ଜର୍ସ ତାଲିକାରେ ଅନ୍ତର୍ଭୁକ୍ତ। ଲମ୍ବା ପ୍ରାୟ 98 ଫୁଟ ବା 30 ମିଟର, ଓଜନ ପ୍ରାୟ 150 ଟନ୍। କହିବାକୁ ଗଲେ 30ଟି ହାତୀର ଓଜନର ସହ ସମାନ। ଏହା ପୃଥିବୀର ସମସ୍ତ ସାଗର ଓ ମହାସାଗରରେ ଦେଖିବାକୁ ମିଳେ। ନୀଳତିମି, ସାମୁଦ୍ରିକ ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ଖାଇ ବଞ୍ଚେ। ଦିନକୁ ପ୍ରାୟ 4 ଟନ୍ରୁ 8 ଟନ୍ ପର୍ଯ୍ୟନ୍ତ ଖାଦ୍ୟ ଖାଇପାରେ। ଗର୍ଭଧାରଣ ସମୟ 10ରୁ 11 ମାସ। ମାଇ ମାଛ ଗୋଟିଏ ଛୁଆ ଜନ୍ମ ଦିଏ। ଜନ୍ମ ସମୟରେ ଛୁଆର ଓଜନ ପ୍ରାୟ 2500ରୁ 2800 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଓ ଲମ୍ବ ପ୍ରାୟ 7 ମିଟର ପର୍ଯ୍ୟନ୍ତ ହୋଇଥାଏ।